ରାୟଗଡା ଜିଲ୍ଲାରେ ବର୍ଦ୍ଧିତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କୁ ନଅ ଦଫା ଦାବିପତ୍ର ପ୍ରଦାନ କେବଳ ଭାରତ ନୁହେଁ ସମଗ୍ର ବିଶ୍ୱ କରୋନା ମହାମାରୀ ସଂକ୍ରମଣର ଶିକାର ହୋଇଛି ସମ୍ପୂର୍ଣ୍ଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି করোনা স্থিতরে নিয়ন্ত্রণপ্রাই বিশ্বব্যাপী পরিস্থিতি দেই গতি করছে আমাদের বিগত মার্চ চব্বিশ রু তাবন্দ পরিস্থিতি গতি করে আসুচি ধীরে ধীরে তালা বন্দরে কোহলতা অবলম্বন সরকার নিষ্কি নিচ্ছেন তালা বন্ধ কারণ সর্বাধিক কলকারখানা গাড়ি মটর বন্ধ থাকা কারণর মাত্রাধিক প্রদূষণ কমিযাই ও প্রদূষণের নিয়ন্ত্রণ হয়েছি যেতান শ্বাসক্রিয়া কঠিন হ ସେଠାରେ ବାୟୁରେ ଅମ୍ଳଜାନ ମାତ୍ରା ବୃଦ୍ଧି ପାଇଛି ନଦୀ ନାଳ ପାଣି ସ୍ୱଚ୍ଛ ଓ ନିର୍ମଳ ହୋଇଯାଇଛି କିନ୍ତୁ ଲକ୍ଡାଉନ୍ ହଟିଯିବା ପରେ ପ୍ରଦୂଷଣର ମାତ୍ରାରେ ନିଶ୍ଚିନ୍ତ ବୃଦ୍ଧି ହେବ ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ ଅବସରରେ ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ ଓଡ଼ିଶାର ରାୟଗଡା ଜିଲ୍ଲା ତରଫରୁ ସରକାରଙ୍କ ସମସ୍ତ କରୋନା ନିୟମକୁ ମାନି ଆଜି ନଅ ଦଫା ଦାବି ସ୍ମାରକପତ୍ର ମାଧ୍ୟମରେ ପ୍ରଦୂଷଣ ନିୟନ୍ତ୍ରଣ ପରିପ୍ରେକ୍ଷୀରେ

ସମ୍ପାଦକ ସନ୍ତୋଷ ପଟ୍ଟନାୟକ ଏବଂ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ ମାତ୍ରାଧିକ ପ୍ରଦୃଷଣ ସୃଷ୍ଟି କରୁଥିବା ଯାନବାହାନଗୁଡ଼ିକ ବନ୍ଦ କରାଯାଉ ନିର୍ଦ୍ଧାରିତ ଠାରୁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଖଣି କଳକାରଖାନା ତଥା ପରିବହନ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଞ୍ଚଳିକ ପ୍ରଦୃଷଣ ନିୟନ୍ତ୍ରଣ ସଂସ୍ଥାର କାର୍ଯ୍ୟଦକ୍ଷତାକୁ ଜନାଭିମୁଖୀ କରିବା ଓ କାର୍ଯ୍ୟରେ ସ୍ୱଚ୍ଛତା ଅଣାଯାଉ পৰ্যৱৰণ সংৰক্ষণ ক্ষেত্ৰত কাজিৰ সংস্থা ব্যক্তি পুৰস্কৃত কৰিব যাও সমস্তৰকাৰী কটকনা সত্বে প্লাষ্টিক ব্যৱহাৰ দিনকু দিন বঢ়ি চাল প্লাষ্টিক ব্যৱহাৰ উপ অবিলম্বে দৃঢ় কাৰ্যানুষ্ঠান গ্ৰহণ কৰা গছ কাটিব বন্দ কৰিব সৰ্বাধিক অম্লজান উৎপাদন আৰু অংগাৰকামনা শোষণ কৰাৰ বৃক্ষৰোপণ জোৰ দিয়া যাওঁ ବର୍ଷା ଜଳ ଓ ସଂରକ୍ଷଣ ଉପରେ ବାର୍ଷିକ ଯୋଜନା ପ୍ରସ୍ତୁତ କରାଯାଉ ଓ ନଦୀ ନାଳକୁ ପ୍ରଦୂଷଣ କରୁଥିବା ସଂସ୍ଥା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ନଦୀ ନାଳ ଓ ପୁଷ୍କରଣୀ ପାଣିକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ପଦକ୍ଷେପ ନିଆଯାଉ ରାଷ୍ଟ୍ରୀୟ ସବୁଜ ପ୍ରଧାଧିକରଣ ଆଦେଶ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପରାମର୍ଶ ଅନୁସାରେ ହସ୍ପିଟାଲ ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ ଦୁଇହଜାର ଷୋହଳକୁ କଠୋରତା ସହିତ ଅନୁପାଳନ କରାଯାଉ ଆମର ଆଶା ଓ ଭରସା ରହିଛି ଉପରୋକ୍ତ ବିଷୟଗୁଡ଼ିକ ଉପରେ ପ୍ରଶାସନ ଯତ୍ନଶୀଳ ହେବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ହେବେ